ସନ୍ଧ୍ୟା ସମୟରେ କରନ୍ତୁ ନାହିଁ ଏହି 5ଟି କାମ। ନମ୍ବର 1ରେ ସନ୍ଧ୍ୟା ସମୟରେ କଦାପି ଶୁଅନ୍ତୁ ନାହିଁ। ନମ୍ବର 2ରେ ସନ୍ଧ୍ୟା ସମୟରେ କାହାକୁ ଆପଣ ଟଙ୍କା ପଇସା ଦେଣନେଣ କରନ୍ତୁ ନାହିଁ। ନମ୍ବର 3ରେ ସନ୍ଧ୍ୟା ସମୟରେ କେବେ ବି ଝାଡ଼ୁ ପୋଛା କରନ୍ତୁ ନାହିଁ। ନମ୍ବର 4ରେ ସନ୍ଧ୍ୟା ସମୟରେ ତୁଳସୀ ବୃକ୍ଷ ମୂଳରେ ଦୀପଟିଏ ଲଗାନ୍ତୁ, କିନ୍ତୁ ତୁଳସୀ ବୃକ୍ଷକୁ ଛୁଅନ୍ତୁ ନାହିଁ। ନମ୍ବର 5ରେ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର କେବେ ବି